ମସ୍ତିଷ୍କ ହୃଦଘାତ ଆଣୁଛି କରୋନା ସଂକ୍ରମଣ। ଯୁବପିଢ଼ି ଓ ମଧ୍ୟବୟସ୍କ ବ୍ୟକ୍ତିଙ୍କୁ କରୁଛି ଶିକାର। ଏହି କାରଣରୁ ହୋଇଛି ବିଶିଷ୍ଟ ସାମ୍ବାଦିକ ରୋହିତ ସର୍ଦ୍ଦାନାଙ୍କ ଅକାଳ ମୃତ୍ୟୁ। ଏ ବାବଦରେ କ'ଣ କହୁଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ, କେମିତି ନିଜକୁ ଦୂରେଇ ରଖିବେ ଭୁଲ ଚିକିତ୍ସାରୁ, ସଂକ୍ରମଣରୁ କିପରି ନିଜକୁ ଦେବେ ସୁରକ୍ଷା। ଏପ୍ରିଲ 30 ତାରିଖ ଦିନ ଏକ ଜାତୀୟ ଗଣମାଧ୍ୟମର ଜଣେ ବିଶିଷ୍ଟ ସାମ୍ବାଦିକ ରୋହିତ ସର୍ଦ୍ଦାନାଙ୍କ କୋଭିଡ୍ ସଂକ୍ରମଣରେ ମୃତ୍ୟୁ ହେବା ମିଡିଆ ଜଗତରେ ସୃଷ୍ଟି କରିଛି ଶୋକାକୁଳ ପରିବେଶ। ସଂକ୍ରମଣ ଯୋଗୁଁ ମସ୍ତିଷ୍କ ଓ ହୃଦଘାତ ହେବା ତାଙ୍କ ମୃତ୍ୟୁର ମୁଖ୍ୟ କାରଣ ବୋଲି ଡାକ୍ତରୀ ସୂତ୍ରରୁ ଜଣାପଡ଼ିଛି। ତେବେ କୋଭିଡ୍ ସଂକ୍ରମଣ ଯେ ମସ୍ତିଷ୍କଘାତ ଏବଂ ହୃଦଘାତର କାରଣ ପାଲଟେ ଏହା ଏବେ ପ୍ରମାଣିତ ହୋଇଛି। ବିଶେଷ କରି ଯୁବପିଢ଼ି ଏବଂ ମଧ୍ୟମ ବୟସ୍କର ଲୋକେ ଏବେ ଏହି ସମସ୍ୟାରେ ପଡ଼ୁଥିବା ଦେଖାଯାଉଛି। ତେବେ କିପରି ମସ୍ତିଷ୍କ ଏବଂ ହୃଦଘାତର କାରଣ ପାଲଟେ ସଂକ୍ରମଣ ଏବଂ କିପରି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଅଙ୍ଗପ୍ରତ୍ୟଙ୍ଗ ଅଚଳ କରିପକାଏ, ଆଉ ଏଥିରୁ ରକ୍ଷା ପାଇବା ପାଇଁ କ'ଣ ପରାମର୍ଶ ଦେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆସନ୍ତୁ ଶୁଣିବା। ଭାରତରେ କରୋନାର ନୂଆ ଷ୍ଟ୍ରେନ୍ ଦ୍ୱାରା ହେଉଥିବା ସଂକ୍ରମଣ ଯୋଗୁଁ କେବଳ ଅଧିକ ଲକ୍ଷଣ ନୁହେଁ ବରଂ କମ୍ ଲକ୍ଷଣଯୁକ୍ତ ରୋଗୀଙ୍କ କ୍ଷେତ୍ରରେ ମଧ୍ୟ ଆସୁଛି ସମସ୍ୟା ଏବଂ ସେମାନଙ୍କର ମୃତ୍ୟୁ ହେବାର ଦେଖାଯାଉଛି। ଏହାକୁ ଦୃଷ୍ଟିରେ ରଖି ଏପ୍ରିଲ 28 ତାରିଖ ଦିନ ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ଜାରି କରାଯାଇଛି ଏକ ଗାଇଡ୍ଲାଇନ୍, ଯାହା ସ୍ୱଳ୍ପ ଲକ୍ଷଣଯୁକ୍ତ ଓ ବିନା ଲକ୍ଷଣଯୁକ୍ତ ରୋଗୀଙ୍କ ପାଇଁ ବିଶେଷ ମହତ୍ତ୍ୱପୂର୍ଣ୍ଣ। ଦେଖନ୍ତୁ କ'ଣ କହୁଛି ଗାଇଡ୍ଲାଇନ୍। ଏଥିରେ ଗୋଟିଏ ସତର୍କ ସୂଚନା ରହିଛି ବାମ୍ଫ ଚିକିତ୍ସା ବା ଷ୍ଟିମ୍ ଇନହେଲେସନ୍ ବାବଦରେ। ଏଠାରେ ପରାମର୍ଶ ଦିଆଯାଇଛି ଯଦି ରୋଗୀ ଆବଶ୍ୟକ କରିବେ ତାହେଲେ ଷ୍ଟିମ୍ ଇନହେଲେସନ୍ କରିପାରିବେ। ଏହାକୁ ବାଧ୍ୟତାମୂଳକ ଚିକିତ୍ସା ତାଲିକାରେ ରଖାଯାଇନି। ଏହା ସାଧାରଣ ଥଣ୍ଡା ଲକ୍ଷଣ ଥିବା ରୋଗୀଙ୍କ ପାଇଁ ଉପଯୋଗୀ, ମାତ୍ର ଅନ୍ୟ ସବୁ ଲକ୍ଷଣ ପାଇଁ ଉଦ୍ଦିଷ୍ଟ ନୁହେଁ। ତେବେ ଅନେକ ଏବେ ଏହି ଚିକିତ୍ସା ଆପଣେଇବାର ଦେଖାଯାଉଛି, ଯାହା ସ୍ୱାସ୍ଥ୍ୟ ପାଇଁ ବିପଦପୂର୍ଣ୍ଣ ସାବ୍ୟସ୍ତ ହୋଇପାରେ, କାରଣ ଏହାଦ୍ୱାରା କରୋନା ଭୂତାଣୁ ଶରୀରରେ ମରିଯିବ ବୋଲି ଭାବିବା ଠିକ୍ ନୁହେଁ ବୋଲି ମଧ୍ୟ ସରକାର ଏଠାରେ ସତର୍କ କରାଇଛନ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ବିନା କାରଣରେ ବାରମ୍ବାର ଏପରି ଗରମ ଷ୍ଟିମ୍ ଇନହେଲେସନ୍ ବଢ଼ାଇପାରେ ଆପଣଙ୍କ ହୃଦଘାତର ଆଶଙ୍କା। କରୋନା ସଂକ୍ରମଣରେ ଭୂତାଣୁ ଫୁସ୍ଫୁସ୍ ଭିତରକୁ ଯାଇ ଶ୍ୱାସ ପ୍ରକ୍ରିୟାକୁ ଅବରୋଧ କରି ସମସ୍ୟା ସୃଷ୍ଟି କରେ, ଯାହାକୁ ଡାକ୍ତରୀ ଭାଷାରେ କୁହାଯାଏ ARDS। କାରଣ ଭୂତାଣୁ ଫୁସ୍ଫୁସ୍ର ଗୁରୁତ୍ୱପୂର୍ଣ୍ଣ ଝିଲି ବା ପରଦାକୁ ନଷ୍ଟ କରିପକାଏ, ଯାହାଫଳରେ କଫ୍ ବାହାରକୁ ଆସିପାରେ ନାହିଁ। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ ସଂକ୍ରମଣର କିଛି ଦିନ ପରେ ଆସିଥାଏ ଏ ସମସ୍ୟା। ତେବେ ଏହା ପୂର୍ବରୁ ଶରୀରରେ ଆଉ ଏକ ସମସ୍ୟା ସୃଷ୍ଟି ହୁଏ, ଯାହା ଯୋଗୁଁ ଜଣେ ରୋଗୀକୁ ହୃଦଘାତର ଶିକାର ହେବାକୁ ପଡ଼ିଥାଏ। ଆମ ଶରୀରର ସବୁ ସ୍ଥାନରେ ବ୍ଲଡ୍ କ୍ୟାପିଲାରୀ ରହିଥାଏ। ସେହି କ୍ୟାପିଲାରୀରେ ଥାଏ ବିଭିନ୍ନ ସ୍ତର, ଭିତର ଅଂଶକୁ ଏଣ୍ଡୋଥିଲିଆଲ କୁହାଯାଏ। ଭୂତାଣୁ ସଂକ୍ରମଣରେ ଏ ସ୍ତର କ୍ଷତିଗ୍ରସ୍ତ ହୋଇଥାଏ। ଏଠାରେ ଥିବା AC2 ଏନ୍ଜାଇମ୍ ସାହାଯ୍ୟରେ ଭୂତାଣୁ ନିଜର ସ୍ଥାନ ଖୋଜି ନେଇ ରକ୍ତ କୋଷିକାର ବେଶୀ କ୍ଷତି ଘଟାଇଥାଏ। ଏହାଦ୍ୱାରା ରକ୍ତ ଜମାଟ ବାନ୍ଧିବା ସମସ୍ୟା ମଧ୍ୟ ଆସିଥାଏ ବୋଲି କୁହନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଫଳରେ ସଂକ୍ରମିତ ରୋଗୀଙ୍କର ରକ୍ତଚାପ ଅସମ୍ଭବ ଭାବରେ ବଢ଼ିଯାଏ ଏବଂ ହୃଦଘାତ ଓ ମସ୍ତିଷ୍କଘାତ ହେବାର ସମସ୍ୟା ଦେଖାଦିଏ। 12% ରୋଗୀଙ୍କ କ୍ଷେତ୍ରରେ ଏପରି ଗୁରୁତର ସମସ୍ୟା ଆସିପାରେ ବୋଲି ଜଣାପଡ଼ିଛି। ଅଧିକ ଗରମ ଷ୍ଟିମ୍ ବା ବାମ୍ଫ ଶ୍ୱାସରେ ନେଲେ ଏହି ସମସ୍ୟା ଅଧିକ ବଢ଼ିପାରେ ବୋଲି ମଧ୍ୟ ମତ ଦେଇଛନ୍ତି ବିଶେଷଜ୍ଞ। ତେଣୁ କରୋନାକୁ ନେଇ ଯାହା ବି ସନ୍ଦେହ ଓ ସମସ୍ୟା ରହିଛି ତାହା ତାଲିମପ୍ରାପ୍ତ ଡାକ୍ତର ବା ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମାଧ୍ୟମରେ ସମାଧାନ କରିବାକୁ ସରକାରୀ ଭାବରେ ଦିଆଯାଇଛି ପରାମର୍ଶ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।